ରାଣୀ ବାଙ୍କର ଜୟ ମଉସା ଏଇ ଉଦୟନଗର ନରେଶ ରାଜା ବିଜୟ ସେନ ଆପଣଙ୍କ କି ସେବା କରିପାରିବ ମଉସା? ଅବିଳମ୍ବେ କରନ୍ତୁ ପ୍ରକାଶ। ମହାରାଜ ମଉସା ମୁଁ ଶୁଣିଛି ଆପଣ ଜଣେ ନ୍ୟାୟବନ୍ତ ରାଜା, ମଉସା ଧର୍ମବନ୍ତ ରାଜା ବୋଲି ମଉସା ଏ ରାଜ୍ୟର ସମସ୍ତ ଜନପ୍ରଜା କହନ୍ତି। ମଉସା ଆପଣ ଜଣେ ନ୍ୟାୟବନ୍ତ ରାଜା, ଧର୍ମବନ୍ତ ରାଜା ବୋଲି। ହଁ ମଉସା ସେଇଥିପାଇଁ ଆପଣଙ୍କ ନିକଟକୁ ବହୁତ ବଡ଼ ଆଶା ଆକାଂକ୍ଷା ନେଇ ଆସିଛି। ଆପଣଙ୍କ ନିକଟକୁ ମହାରାଜ, ଆପଣଙ୍କ ନିକଟକୁ ମଉସା ମହାରାଜ। ଆପଣଙ୍କ ଆଶା ଆକାଂକ୍ଷା ନିଶ୍ଚୟ ପୂରଣ ହବ ମଉସା। ନିସନ୍ଦେହରେ କରନ୍ତୁ ପ୍ରକାଶ ମଉସା, ନିସନ୍ଦେହରେ କରନ୍ତୁ ପ୍ରକାଶ। ତେବେ ଠିକ ଅଛି ରାଜା, କୋଉଠୁ ଆରମ୍ଭ କରିବି, ମଉସା କୋଉଠି ଶେଷ କରିବି ମଉସା ଜାଣିପାରୁନି ମହାରାଜ। ଇଏ ଆପଣ କ'ଣ କହୁଛନ୍ତି ମଉସା? ଅସହାୟ ମଣିଷଟେ, ହଁ ମଉସା ନିରୁପାୟ ମଣିଷଟେ, ମଉସା ଏକ ଗରିବ ଚାଷୀ ଘରେ ମୋର ଜନ୍ମ। ହଁ ମଉସା ମୋ ସ୍ତ୍ରୀ ରୂପା ମଉସା ଆଉ ମୋ ହଁ ମଉସା ଛୋଟ ପରିବାରଟିଏ, ହଁ ମଉସା ସୁଖୀ ପରିବାରଟିଏ ମଉସା ଆନନ୍ଦରେ ଚଳି ଆସୁଥିଲା ସଂସାରଟି ଆମର। ସତେକି ମଉସା ସେଇ ସୁଖ ସଂସାରରେ ମଉସା ଭଗବାନ ଆହୁରି ମଧ୍ୟ ଖୁସିଟେ ଭରିଦେଲେ। ହଁ ମଉସା ଏଇ କଅଁଳିଆ ଶିଶୁ ପୁତ୍ରଟିଏ ଜନ୍ମ ଦେଇ ଆରେ ହଁ ତ ଖୁସିରେ ମନ ମୋର ନାଚି ଉଠିଲା। ହଁ ମଉସା ଆନନ୍ଦରେ ଛାତି ମୋର ଫାଟି ଉଠିଲା। ନିଶ୍ଚୟ ମଉସା ହେଲେ ମହାରାଜ, ମଉସା ଭଗବାନ ଖୁସିଟେ ସିନା ଦେଇଗଲେ, ମଉସା କିନ୍ତୁ ସେଇ ଖୁସିଟା କିଛି ମୁହୂର୍ତ୍ତ ପାଇଁ ରହି ମଉସା ସବୁଦିନ ପାଇଁ ଦୁଃଖରେ ପରିଣତ ହୋଇଗଲା ମହାରାଜ। ମଉସା ଇଏ ଆପଣ କ'ଣ କହୁଛନ୍ତି ମଉସା? ସେଇ ଖୁସି କିଛି ମୁହୂର୍ତ୍ତ ପାଇଁ ରହି ସବୁଦିନ ପାଇଁ ଦୁଃଖରେ ପରିଣତ ହେଇଗଲା। ହଁ ମହାରାଜ, ହେ ଭଗବାନ ଏଇ କଅଁଳିଆ ଶିଶୁଟାକୁ ଜନ୍ମ ଦେବା କିଛି କ୍ଷଣ ପରେ ମଉସା ତା ମା ହଁ ମଉସା ଆମ ବାପ ପୁଅକୁ ଛାଡ଼ି ମଉସା ସବୁଦିନ ପାଇଁ ଆର ପାରିକୁ ଚାଲିଗଲା ମହାରାଜ। ମଉସା ନାଇଁ ମଉସା ନାଇଁ ନାଇଁ ମଉସା ମାତୃହାରା ହେଇଗଲା ପୁଅଟା ମୋର। ମଉସା କିଏ ଦେବ ମାର ମମତା, ମଉସା କିଏ ଦେବ ମାର ସ୍ନେହ? ମଉସା ଏହି କଥା ଭାବିଲା ବେଳକୁ ମୁଁ ଆଉ ସହିପାରୁନି ମହାରାଜ, ମଉସା ମୁଁ ଆଉ ସହିପାରୁନି। ତାହେଲେ ଆପଣ କ'ଣ ମନରେ ସ୍ଥିର କରିଛନ୍ତି? ଆଉ କ'ଣ କହିବାକୁ ଚାହାନ୍ତି? କୁହନ୍ତୁ ନା ମଉସା, କୁହନ୍ତୁ। କ'ଣ ବା କରିବି ମହାରାଜ, ମଉସା ମୁଁ ତ ଗରିବ ମଣିଷଟିଏ। ହଁ ମଉସା ମୋତେ ତ ଦି ବେଲା ଦି ମୁଠା ଖାଇବା ପାଇଁ ମିଳୁନି। ନାଇଁ ମଉସା ଏଇ କଅଁଳିଆ ଶିଶୁ ପାଇଁ ମୁଁ କୁଆଡ଼ୁ କ୍ଷୀର ଆଣିବି ମହାରାଜ? ମଉସା ମୁଁ ଭାବୁଛି ଆପଣ କ'ଣ ଭାବୁଛନ୍ତି ମଉସା? ଏଇ କଅଁଳିଆ ଶିଶୁଟାକୁ, ହଁ ମଉସା ହଁ ମହାରାଜ, ଏଇ କଅଁଳିଆ ଶିଶୁଟାକୁ ତଣ୍ଟି ଚିପି ମାରିଦେବି। ମଉସା ନାଇଁ ମଉସା ନାଇଁ, ଆମେ କେବେ ମଧ୍ୟ ସହ୍ୟ କରିପାରିବୁନି। ତାହେଲେ କ'ଣ ବା କରିବି ମହାରାଜ? ଉପାୟ ଶୂନ୍ୟ ହେଇଯାଉଛି ମୋର। କ'ଣ ବା କରିବି କହିଲି ଦେଖି? ଓ ତାହେଲେ ଆପଣ ଉପାୟ ଖୋଜୁଛନ୍ତି ନା? ହଁ ମହାରାଜ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ମଉସା, ମୋତେ କିଛି ଗୋଟେ ସ୍ଥିର କରିବାକୁ ଦିଅନ୍ତୁ ମଉସା, ମୋତେ କିଛି ଗୋଟେ ବିଚାର କରିବାକୁ ଦିଅନ୍ତୁ। ତେବେ ଠିକ ଅଛି ରାଜନ। ହଁ ମଉସା ହ୍ୟାଲୋ ଈଶାନରାଣୀ ସ୍ୱରୂପା, ଏଇ ବୃଦ୍ଧ ମଉସା ଜଣକ କ'ଣ କହିଗଲେ ଶୁଣିଲ ତ? ସେଇ ତାଙ୍କ କଅଁଳିଆ ଶିଶୁକୁ ତଣ୍ଟି ଚିପି ମାରିଦେବାକୁ କହୁଛନ୍ତି। ନାଇଁ ସ୍ୱାମୀ ନାଇଁ
ଆଲୋ ଏ ସ୍ୱରୂପା ସ୍ୱାମୀ ଆମେ ପୁତ୍ର ନଥିଲା ଲୋକେ କେମିତି ସହ୍ୟ କରିପାରିବୁ ଲୋ ପୁତ୍ର ନଥିଲା ଲୋକେ କାଶୀ କ୍ଷେତ୍ର ଗଙ୍ଗା ଗଳେ ସୁଧା ନ ମିଳଇ ପୁତ୍ର ହଁ ସ୍ୱାମୀ ଆଉ ଗୋଟେ କଥା ଜାଣିଛ ସ୍ୱରୂପା କି କଥା ସ୍ୱାମୀ ବଡ଼ ରାଣୀ ସୁରେଖାକୁ ବାହା ହେଇକି 10 ବର୍ଷ ବିତିଗଲା ଦେବ ଦେବ ମହାଦେବ ନଦେଲେ କୋଳରେ ଏକ ସନ୍ତାନ ହଁ ସ୍ୱାମୀ ଆଉ ତମକୁ ମଧ୍ୟ ବାହା ହେଇକି 5 ବର୍ଷ ବିତିଗଲାଣି ମା ମଙ୍ଗଳା ନଦେଲେ କୋଳରେ ଏକ ଉତ୍ତରାଧିକାରୀ ସ୍ୱାମୀ ସ୍ୱରୂପା କର୍ମର ଲେଖନ କି କରିବ ଆନ ଭାଗ୍ୟରେ ଯାହା ଲେଖା ଅଛି ତାହା ନିଶ୍ଚୟ ଭୋଗିବାକୁ ପଡ଼ିବ ସ୍ୱାମୀ ନିଶ୍ଚୟ ଭୋଗିବାକୁ ପଡ଼ିବ ଏଇଥିପାଇଁ ତ ଜନ ପ୍ରଜା ସମସ୍ତେ କହନ୍ତି ଲୋ କ'ଣ କହନ୍ତି ସ୍ୱାମୀ ପୁତ୍ର ଦୁହିତାରେ ସିନା ସଂସାରର ସାର ଆଉ ଯେତେ ଧନ ସମ୍ପଦ ଥିଲେ ମଧ୍ୟ ପାଣି ରୋଜଗାର ମହାରାଣୀ ପାଣି ରୋଜଗାର ହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସ୍ୱାମୀ ମୁଁ କ'ଣ କହିବାକୁ ଚାହୁଁଛି ଶୁଣିବ ନା ହଁ ସ୍ୱାମୀ ଆଲୋ ଏ ସାନରାଣୀ ସ୍ୱାମୀ ଆମେ କ'ଣ ସେଇ କଅଁଳିଆ ଶିଶୁକୁ ବଞ୍ଚେଇ ପାରିବାନି ତମେ କ'ଣ ମାର ସ୍ନେହ ମମତା ଦେଇପାରିବନି କୁହ ସାନରାଣୀ ସ୍ୱରୂପା ତମେ କୁହ ସ୍ୱରୂପା ଇଏ ଆପଣ କ'ଣ କହୁଛନ୍ତି ସ୍ୱାମୀ ହଁ ସ୍ୱରୂପା ମୁଁ ହେଉଛି ଗୋଟିଏ ନାରୀ ଜାଣିଲ ମୁଁ କ'ଣ ସେ କହୁଲା ଶିଶୁକୁ ମାର ସ୍ନେହ ମମତା ଭଲ ପାଇବା ଦେଇପାରିବିନି ସ୍ୱରୂପା ନିଶ୍ଚୟ ଦେଇପାରିବି ସ୍ୱାମୀ ସତ କହୁଛ ଯଦି ମୋ ସାଙ୍ଗ ଇଚ୍ଛା ହୁଏ ସେ କହୁଲା ଶିଶୁକୁ ମୁଁ ନିଜ ପୁତ୍ର ଭଳି ଲାଳନ ପାଳନ କରିବି ହଁ ସାନରାଣୀ ମାର ସ୍ନେହ ମମତା ଭଲ ପାଇବା ସବୁ କିଛି ଦେବି ନିଶ୍ଚୟ ସ୍ୱରୂପା କାହିଁକି ନା ଦୀର୍ଘ 5 ବର୍ଷ ପରେ ସେ କରୁଣାମୟୀ ମା ମଙ୍ଗଳା ଆମ ଡାକକୁ ଶୁଣି ପାରିଛନ୍ତି ସ୍ୱାମୀ ଧନ୍ୟ ଧନ୍ୟ ସାନରାଣୀ ସ୍ୱରୂପା ତମେ ଧନ୍ୟ ତମେ ଗୋଟାଏ ଉପାୟର ବାଟ ଖୋଜି ଦେଇଛ ସ୍ୱାମୀ ମଉସା ମଉସା ମହାରାଜ ଆପଣ ପରା ଉପାୟ ଖୋଜୁଥିଲେ ହଁ ମହାରାଜ ଉପାୟର ବାଟ ଇୟା ଯେ ଆପଣ ଯଦି ଚାହିଁବେ ହଁ ଆମେ ତମ କଅଁଳିଆ ଶିଶୁକୁ କୋଳେଇ ନେବୁ ମଉସା କାଖେଇ ନେବୁ ସାନରାଣୀ ସ୍ୱରୂପା ତାକୁ ମାର ସ୍ନେହ ମମତା ଦେଇପାରିବେ ମଉସା ସ୍ନେହ ମମତା ଦେଇପାରିବେ ଆପଣ ସତ କହୁଛନ୍ତି ମହାରାଜ ହଁ ମଉସା ଜାଣିବା ଆପଣ ସତରେ ମୋ ପୁଅ ପାଖେ ନେବି ହଁ କହୁଥିଲେ। ମଉସା ନିଶ୍ଚୟ ମଉସା ହେଲେ ହେଲେ ମୁଁ କେମିତି ବିଶ୍ୱାସ କରିବି ମହାରାଜ ମଉସା କେମିତି ବିଶ୍ୱାସ କରିବି ତାହେଲେ ଆପଣ କ'ଣ କଲେ ବିଶ୍ୱାସ କରିବେ ସେଇ କଅଁଳିଆ ଶିଶୁ ପାଇଁ ଆମେ କିଛି ବି କରିପାରୁ କୁହନ୍ତୁ ନା ମଉସା କୁହନ୍ତୁ ଆମକୁ କ'ଣ କରିବାକୁ ହବ ସତ୍ୟ ସତ୍ୟ ହେ ଉଦୟନଗର ନରେଶ ଆପଣ ସତ୍ୟ କରିପାରିବେ ତ ନିଶ୍ଚୟ ପାରିବି ମଉସା ଏଇ 10 ଦିଗ 10 ପାଳ ଚନ୍ଦ୍ର ସୂର୍ଯ୍ୟଙ୍କୁ ସାକ୍ଷୀ ରଖି କହିପାରିବେ ରାଜନ ହଁ ମଉସା କି ଆପଣ ମୋ ପାଖକୁ ପାଖେଇ ନେବେ କୋଳେଇ ନେବେ ବୋଲି ନିଶ୍ଚୟ ମଉସା କୁହନ୍ତୁ ମହାରାଜ କୁହନ୍ତୁ ହଁ ମଉସା ସେଇ କଅଁଳିଆ ଶିଶୁ ପାଇଁ ଆମେ ନିଶ୍ଚୟ ସତ୍ୟ କରିପାରିବୁ ମଉସା ମହାରାଜ ଆଜି ଏ ଉଦୟନଗର ନରେଶ ରାଜା ବିଜୟ ସେନ ସମସ୍ତଙ୍କ ସାମ୍ନାରେ ତଥା ଚନ୍ଦ୍ର ସୂର୍ଯ୍ୟ 10 ଦିଗ 10 ପାଳକୁ ସାକ୍ଷୀ ରଖି ସତ୍ୟ କରୁଛୁ ଯେ ତମ କଅଁଳିଆ ଶିଶୁକୁ ନିଜ ସନ୍ତାନ ଭଳି ଆମେ ଲାଳନ ପାଳନ କରୁ ଏଇ ଦୁନିଆ ଆଗରେ ମୁଣ୍ଡ ଟେକି ବାଟ ଚାଲିବାର ପରିଚୟ ଦେବି ଭବିଷ୍ୟତରେ ଉଦୟନଗରରେ ଉତ୍ତରାଧିକାରୀ ମଧ୍ୟ କରେଇବି ଏ ହେଉଛି ରାଜା ବିଜୟ ସେନଙ୍କ ଅଟଳ ବାଣୀ ହଁ ମଉସା ହଁ ମଉସା ଧନ୍ୟ ମଉସା ଧନ୍ୟ ମହାରାଜ ହଁ ମଉସା ଧନ୍ୟ ତବ ନ୍ୟାୟ ମଉସା ଧନ୍ୟ ତବ ଚିନ୍ତାଧାରା ମଉସା এইଥିପାଇଁ ତ ଏ ରାଜ୍ୟର ସମସ୍ତ ଜନପ୍ରଜା କହନ୍ତି ମଉସା ରାଜା ବିଜୟ ସେନ ନ୍ୟାୟବନ୍ତ ଧର୍ମବନ୍ତ ବୋଲି ମଉସା ମୁଁ ଆଜି ବହୁତ ଖୁସି ମହାରାଜ ସତେ କି ମଉସା ମୁଁ ଆଜି ବହୁତ ଖୁସି ହଁ ମଉସା ଏ ଧନ ତୁ ଆଉ କାନ୍ଦନା ରେ ସିନା ତୁ କାନ୍ଦିଲେ ପରା ଏ
ଏ ମୋ ପଞ୍ଚ ପରାଣଟେ କାନ୍ଦି ଉଠିଲି ଧନ। ତୁ ଆଉ କାନ୍ଦନାବି ଶୁଣା, ତୁ କାନ୍ଦିଲେ ପରା ଏ ମୋ ଅନ୍ତର ଆତ୍ମାଟା କାନ୍ଦି ଉଠିଲି ଧନ। ଏ ମୋ ଅନ୍ତର ଆତ୍ମାଟା କାନ୍ଦି ଉଠେ। ଆଜି ନାଠୁ ତୋର କାନ୍ଦିବାର ଦିନ ଗଲାରେ ଧନ। ଆଜି ନାଠୁ ତୋର କାନ୍ଦିବାର ଦିନ ଗଲା। ସବୁଦିନ ପାଇଁ ହସିବୁରେ ଶୁଣା, ସବୁଦିନ ପାଇଁ ହସିବୁ। ତତେ ଆଉ ମୋ ଗରିବ କୁଡ଼ିଆରେ ରହିବା ପାଇଁ ପଡ଼ିବନି ରେ ଧନ। ତତେ ଆଉ ମୋ ଗରିବ କୁଡ଼ିଆରେ ରହିବା ପାଇଁ ପଡ଼ିବନି। ଗଜଦନ୍ତ ପଲଙ୍କେ ଶୟନ କରିବୁ। ସୁବର୍ଣ୍ଣ ଥାଳିରେ ଅର୍ଣ୍ଣ ଭକ୍ଷଣ କରିବୁ ରେ ଧନ। ସୁବର୍ଣ୍ଣ ଥାଳିରେ ଅର୍ଣ୍ଣ ଭକ୍ଷଣ କରିବୁ। ଆଜି ନାଠୁ ତୋର କାନ୍ଦିବାର ଦିନ ଗଲାରେ ଧନ। ଆଜି ନାଠୁ ତୋର କାନ୍ଦିବାର ଦିନ ଗଲା। ମହାରାଜ ମଉସା ଆଜି ଏ ବୁଢ଼ା ବାପଟା, ହଁ ମଉସା ହଁ ମହାରାଜ ଆଜି ଏ ବୁଢ଼ା ବାପଟା ବାସୁଦେବ ସାଜି ଯଶୋଦା କୋଳକୁ ବଢ଼େଇ ଦେଉଛି ତାର ଅଳି ଅଝଟିଆ କାନ୍ନାକୁ। ମହାରାଜ ହଁ ମଉସା ତାର ଅଳି ଅଝଟିଆ କାନ୍ନାକୁ ଦିଅନ୍ତୁ ମଉସା। ଦେବକୀ କୋଳରୁ ଜନ୍ମି ଯଶୋଦା କୋଳକୁ କାହ୍ନୁ ଯେବେ ଚାଲିଯାଏ, ପୁତ୍ର ବିହୁନେ ଯେ ପିତା ବାସୁଦେବ ସାଜି ঝুরি ঝুরি মরি যায়। তোতে দিলি আশীর্বাদ রাখিবু রে টেক। তোতে লাগুমু আয়ুষ তু রাখিবু রে যশ। চালি যা রে চালি যা রে চালি যা রে মো খুদ পিণ্ড কুড় প্রদীপ। তোর মঙ্গল কামনা করে বাপ, তোর মঙ্গল কামনা করে বাপ। দেবকী কোলরু জন্মি যশোদা কোলকু কাহ্নু যেবে চালি যায়, পুত্র বিহুনে যে পিতা বাসুদেব সাজি চুরি চুরি মরে যায়। দেবকী কোলরু জন্মি যশোদা কোলকু কাহ্নু যেবে চালি যায়, পুত্র বিহুনে যে পিতা বাসুদেব সাজি ঝুরি ঝুরি মরে যায়। আশীর্বাদ তু রাখিবু রে টেক। তোতে লাগুমু আয়ুষ তু রাখিবু রে যশ। চালি যা রে চালি যা
মঙ্গল কামনা করে বাপ তোর মঙ্গল কামনা করে বাপ তোর মঙ্গল কামনা করে বাপ তোর মঙ্গল কামনা করে বাপ ଜାଣେ ମା ମଉସା ଏଇ ମୋ ଛାତିର ପରିଜାଟାକୁ ଆପଣଙ୍କ ହାତକୁ ଟେକି ଦେଇছিলেন ମା ହଁ ମଉସା ତାକୁ କେବେ ଦୁଃଖ କଷ୍ଟ ଯନ୍ତ୍ରଣା ଦେବେନି ରାଣୀ ମା ତାକୁ କେବେ ଦୁଃଖ କଷ୍ଟ ଯନ୍ତ୍ରଣା ଦେବେନି ନାଇଁ ମଉସା ନାଇଁ ଆପଣ ବାସୁଦେବ ସାଜି ମୋ ହସ୍ତରେ ଟେକି ଦେଇଛନ୍ତି ଯେତେବେଳେ ନିଶ୍ଚୟ ମୁଁ ଯଶୋଦା ସାଜି ନିଜ ପୁତ୍ର ଭଳି ଲାଳନ ପାଳନ କରିବି ମାର ସ୍ନେହ ମମତା ଭଲ ପାଇବା ସବୁ କିଛି ଦେବି ହେଲେ ଜୀବନରେ କେବେ ହେଲେ ଦୁଃଖ କଷ୍ଟ ବାଧା ଦେବିନି ମଉସା ଦୁଃଖ କଷ୍ଟ ବାଧା ଦେବିନି ହଁ ମଉସା ଆଜି ଦିନଠୁ ସେ ଆମ ପୁତ୍ର ତାକୁ କେବେ ମଧ୍ୟ ଝଡ଼ ଝଞ୍ଜା ବା ବିପଦ ଆମେ ଛୁଇଁବାକୁ ଦେବୁନି ମଉସା କେବେ ମଧ୍ୟ ଝଡ଼ ଝଞ୍ଜା ବିପଦ ଆମେ ଛୁଇଁବାକୁ ଦେବୁନି ଆପଣ ନିଶ୍ଚିନ୍ତରେ ରୁହନ୍ତୁ ମଉସା ଆପଣ ନିଶ୍ଚିନ୍ତରେ ରୁହନ୍ତୁ ଏଥର ମୁଁ ବହୁତ ଖୁସି ମହାରାଜ ମଉସା ଖୁସିରେ ନିଶ୍ୱାସ ନେଇପାରିବି ମଉସା ଖୁସିରେ ମରିପାରିବି ନାଇଁ ମଉସା ଆପଣ ସେମିତି କୁହନ୍ତୁନି ଦବା ନବାର କଥା ତ ସେଇ ଉପର ବାଲାଙ୍କ ହାତରେ ଅଛି ଆମେ ତ ଗୋଟାଏ ଗୋଟାଏ ତୁଚ୍ଛ ମଣିଷ ମଉସା ଆମେ ତ ଗୋଟାଏ ଗୋଟାଏ ତୁଚ୍ଛ ମଣିଷ ତାହେଲେ ଆସୁଛି ମହାରାଜ ମୋତେ ମଉସା ଯିବା ପାଇଁ ଦିଅନ୍ତୁ ମଉସା ଗଲାବେଳେ ଗୋଟାଏ କଥା ଆପଣ ଭୁଲିଯିବେନି ମଉସା ଆପଣ ବେଳେ ବେଳେ ଦେଖା କରିବାକୁ ଆସିବେ ମଉସା ଆପଣ ବେଳେ ବେଳେ ଦେଖା କରିବାକୁ ଆସିବେ ହେ ଉଦୟ ନଗର ନରେଶ ମଉସା ଏଇ ମୋ ପିଣ୍ଡରେ ଯଦି ପ୍ରାଣଟା ଥିବ ହଁ ମଉସା ଆଉ ଏ ଦେହରେ ଯଦି ନିଶ୍ୱାସ ପ୍ରଶ୍ୱାସଟା ଯଦି ଚଳ ପ୍ରଚଳ ନ ହେଉଥିବ ମଉସା ତାହେଲେ ମୁଁ ନିଶ୍ଚୟ ଆସିବି ମହାରାଜ ହଁ ମଉସା ନିଶ୍ଚୟ ଆସିବି ଆପଣ ନିଶ୍ଚୟ ଆସିବେ ଆଉ ମୁଁ ସବୁଦିନ ପାଇଁ ଯଦି ଆର ପାରିକୁ ଚାଲିଯାଏ ନାଇଁ ମଉସା ତାହେଲେ ଉପରେ ଥାଇ ତାର ମଙ୍ଗଳ କାମନା କରିବି ମହାରାଜ ଉପରେ ଥାଇ ମୁଁ ତାକୁ ଆଶୀର୍ବାଦ ଦେବି ନିଶ୍ଚୟ ମଉସା ଏଥର ମୁଁ ଆସୁଛି ମହାରାଜ ହଁ ମଉସା ଆସୁଛି ରାଜମା ମହାମନ୍ତ୍ରୀ ଚୂଡ଼ାମଣି ମହାମନ୍ତ୍ରୀ ଚୂଡ଼ାମଣି ମହାମନ୍ତ୍ରୀ ଚୂଡ଼ାମଣି ଆଜ୍ଞା ରାଜେଶ୍ୱର ମହାମନ୍ତ୍ରୀ ଚୂଡ଼ାମଣି ଏଇ ବୃଦ୍ଧ ମଉସାକୁ ଆମ ରାଜ୍ୟ ମହଲର ସିଂହ ଦ୍ୱାରଠାରେ ସହ ସମ୍ମାନେ ଛାଡ଼ି ଆସ ମହାମନ୍ତ୍ରୀ ସହ ସମ୍ମାନେ ଛାଡ଼ି ଆସ ତାହେଲେ ଠିକ୍ ଅଛି ରାଜେଶ୍ୱର ହଁ ମହାମନ୍ତ୍ରୀ ଚାଲନ୍ତୁ ମଉସା ହଉ ମଉସା ଆସୁଛି ହଁ ମଉସା ଆପଣ କ'ଣ କଲେ ଠାକୁରେ ଆପଣ କ'ଣ କଲେ ଏଇ ବୃଦ୍ଧ ମଉସା ଜଣକୁ ଆପଣ ଆର ପାରିକୁ ନେଇ ଗଲେ ନା ହେଲେ କ'ଣ ଏଇ ବୃଦ୍ଧ ମଉସା ଏଇ ପୁଣ୍ୟ ସଂସାରରେ ପାପର ଘର କରିଥିଲେ ଏଇ ନିରୀହ ଶିଶୁ କ'ଣ ଏଇ ପୁଣ୍ୟ ସଂସାରରେ ପାପୀ ମଣିଷ କୁହନ୍ତୁ ଠାକୁରେ କୁହନ୍ତୁ ଯେଉଁ ଶିଶୁ ପୁତ୍ରକୁ ଜନ୍ମ ହେଲା ମାତ୍ରକେ
ମାତୃହରା କରିଦେଲ ଆଜି ପୁଣି ପିତୃହରା କରିଦେଲ ନା ଠାକୁରେ ଆଜି ପୁଣି ପିତୃହରା କରିଦେଲ ନା ହେଲେ ଏ ବୃଦ୍ଧ ମଉସା ଜଣକ ସେ ହଉଛନ୍ତି ଆମ ପାଇଁ ଭଗବାନ ସେ ଭଗବାନ ସ୍ୱରୂପରେ ଆସିଥିଲେ ନିପୁତ୍ରୀକୁ ପୁତ୍ର ଦାନ କରି ସେ ଆରପାରିକୁ ଚାଲିଗଲେ ଆପଣ କାହିଁକି ଏମିତି କଲେ ଠାକୁରେ ଆପଣଙ୍କୁ ଟିକିଏ ଖୁସି ତ ମାଗିଥିଲେ ଟିକିଏ ସୁଖ ତ ମାଗିଥିଲେ ହେଲେ ଆପଣ କଣ କଲେ ସେଇ ସୁଖ ବଦଳରେ ଆପଣ ଦୁଃଖ ଦେଇଗଲେ ଠାକୁରେ ଆପଣ ଦୁଃଖ ଦେଇଗଲେ সুখ খোঁজু খোঁজু বুড়ি যায় বেড়া আশার সকাল লুহর পখার জীবন গছরে যাতনার ডাল পরম গুণী ভাগ্য দিয়ে বঞ্চি খাই মরে মরি মরি বঞ্চে বঞ্চি খাই মরে মরি মরি বঞ্চে ঠিকনা হদে নিজর পুণ্য সংসার রে পাপর ঘর পুণ্য সংসার রে পাপর ঘর পুণ্য সংসার রে পাপর ঘর কিয়ে পর এটি নিজর ମହାମନ୍ତ୍ରୀ ଚୂଡ଼ାମଣି ଏଥର ଆସ